ଏବେ ଟାଇମ୍ ପାଖାପାଖି 6:30-7 ହେଇଛି ଆଉ ଆମେ ବହୁତ ଜଣ ଅଛୁ ଘରେ, ଆଇ ମିନ୍ ଛୁଆ ଦିଦି, ଲକି, ମୁଁ, ଭାଇ। ତ ଟିକେ ମାର୍କେଟ ଯିବା ବୁଲିବାକୁ। ବୁଲିବାକୁ କ'ଣ କ'ଣ ଟିକେ ଖାଇବା? ଟ୍ରେନ୍ ନା ନା ଏତେ ବଡ଼ ଚାଲିକି ଯାଇ ହବନି। ତ ଟିକେ କ'ଣ ଯିବା ଖାଇବାକୁ, ଖାଇକି ବୁଲିକି ଆସିବା। ଆଉ ଲକି ମୋତେ ନଚଲେଇଲେ ତା ଭାତ ହଜମ ହବନି, ତ ମୋତେ ଖାଇବାକୁ ଦଉଛନ୍ତି ମାନେ ମୋତେ ଚଲେଇବେ ଆଉ। ବାକି ଏବେ ଟିକେ ପବନ ବହୁତ ହି ବଢ଼ିଆ ଦେଉଛି, ଭଲ ଲାଗୁଛି ବୁଲିବାକୁ। ବାକି ଦିନରେ ଯେଉଁ ରେଟ୍ରେ ଗରମ ହେଉଛି, କୁଆଡ଼େ ଯିବାକୁ ହିଁ ଇଚ୍ଛା ହେଉନି। ଆଜ୍ଞା ଦେଖନ୍ତୁ, ଏଠି ଦେଖିବା ଦୁଇ ଜଣ ହେଲ କିଏ ଫାଷ୍ଟ ହେଉଛି ଦେଖିବା। ବାସ୍ ବାସ୍ ମୁଁ ହାତ ବି ପାଇବ ନା କ'ଣ ନା ମୁଁ ଆଣିନି ତ ସେଇଠି ବା ଅଛି ସେ ଟେବୁଲ ଉପରେ ବାଟରେ ଚପଲ ଛିଡ଼ିଗଲା ଚପଲ ମରା ମତେ ଚାଲୁଛି ଚପଲ ମରା ମତେ ହେଇଗଲା ଜୋତା ନେଇଥିଲେ ଆଇଛି ଚପଲ ନେଇ ଆସ ତୋର ଗୋଟେ ଚପଲ ନବୁ କି ବେଶୀ କଣ ସେ ମୋଟା ସେ କେତେ ପ୍ରକାର କହିବେ ତତେ ଠିକ ଠାକ ଲାଗୁଛି ନା ନା ତୁ ଚପଲ ନବୁ ପିନ୍ଧିବୁ ଏଟା କେତେ ନମ୍ବର କି ନା ନବ ନଅଟାରେ ତ ଠିକ ହଉଛି ତମକୁ ଦଶଟା କଣ ହେସ ହଁ ବାସ ଚାଲ ଫାଷ୍ଟ ଫାଷ୍ଟ ଟିକେ ହୁଏ ମୋର ବି ହେଇଥିଲା ଅତି ସୁନ୍ଦର ଏତିକି ଯାତ୍ରା କରିବ ଏ ନିଅ ଯେଟା ନଉଛ ନିଅ ଚାଲ ଗୋଟେ ଜିନିଷ ସେ ନେଲା ବେଳେ 10 ଦେଖିବେ, ବାକି ମୁଁ ଯୋଉଟା ପାଇଲି ସେଟା ନେଇକି ଚାଲିବି। ସେଠି ଗୋଟେ ପିନ୍ଧିକି ଯାଇ ସାରିଲେ ପୁଣି ଆଉ ଗୋଟେ ଦେଖୁଛନ୍ତି ତମ ଦି ଜଣଙ୍କର ହବ ଗୁପଚୁପ ଚ୍ୟାଲେଞ୍ଜ। ଆଉ ଆମେ କଣ ଦେଖିବେ ଶୁଣ, 3 କାଲି ଖାଇଦେଇକି କୋଉଦିନ 3 ଖାଇଦେଇକି ତ ଏକଚୁଲି ଆଜି ମୋତେ ଗୁପଚୁପ ଖାଇବାକୁ ଇଚ୍ଛା ହେଲାନି, ତ ମୁଁ ଏଠି ଚାଟ୍ ଖାଇବି, ଏମାନେ ବି ସେପଟେ ଚାଉମିନ ଖାଇବେ। ଶୁଣ ଯାଇଛି ଗୁପଚୁପ ଚ୍ୟାଲେଞ୍ଜ, ଆସିଗଲା ମୋର ପାମ୍ପଡ଼ି ଚାଟ୍, ଭାଇଙ୍କର ବି, ଏମାନେ ଚାଉମିନ ଖାଇବେ, ଛୁଆ ଗୁପଚୁପ। ତ ରିଷିର ସୋନୁର ପୁରା କମ୍ପିଟିସନ ଚାଲିଛି, ସୋନୁ ଆମର ଖାଇ ଚାଲିଛି, ଦେଖାଯାଉ ଏମାନେ କେତେ କ'ଣ ଖାଉଛନ୍ତି କ'ଣ ନାହିଁ। ଚାଲୁ ଚାଲୁ ଚାଲୁ, ହଁ ହଁ ବାସ୍ ବାସ୍ ତାପରେ ଯୋଉ ରେଟ୍ରେ ପାଟି ପଡ଼ିଲେ ଟିକେ ଖାଇଦବା ସୁଇଟ୍ କର୍ନ। ସୋନୁ ଆମର ତାର ସାରିକି ଗୁପଚୁପ ବସିଛି ଚାଉମିନ ଧରିକି, ଟିକେ ଟିକେ ଯାଇଛନ୍ତି ଆଣିବାକୁ ମୋ ପାଇଁ ସୁଇଟ୍ କର୍ନ। ଖାଇନବା
ଆସୁ ଆସୁ ନା ତତେ ତ ଦିଆଯିବନି ଏଇଟା କ'ଣ ପିଇବୁ ଆସିଗଲା ଆମ ଲସି ଏଇଟା କହିଲେ ଲେଖିଦିଅ ମା ଅମ୍ବିକା ଲସି ଭଣ୍ଡା ଆମେ ଆସିଲେ ନେକ୍ସଟ ଆମକୁ ଫ୍ରି ଦେବେ ଥ୍ୟାଙ୍କ ୟୁ ସେଠିକି ଯୋଉଠି ଯାଇଥିଲ ଏଟା କଣ ବେଦିସି କଣ ଭାଇ জরি ফাঁকা হয়ে গেল না কোন ভিতর দরকার নেই আজ ভাই আনলে বোধ 2 কিলো খন্ডে আমি তো খাই না বেশি বেশি লো কিলো আমরা খাই 1.5 কিলো খন্ডে আজ এই ডস্টবিন এই ডস্টবিন টা খালি লিচু রেহি ତ ସୁନୁ ଆମର ଗୋଟେ ଗୋଟେ ବେଲାର ଧରିକି ପଳେଇ ଆସୁଛି ଆଣିଲେନି ଟିକେ ଠିକ କହିଦେଇକି ଆଣୁନାହାନ୍ତି ମୁଁ ଧେର ଶୋଇନି ସକାଳୁ ଡାକିଦେବ ଉଠିକି ପଳେଇ ଆଉ ଆମେ ପାଞ୍ଚଟା